ଗୋଟେ ଗାଁରେ ରାଧୁଆ ନାମରେ ଜଣେ ଦୁଷ୍ଟ ଗାଈ ଚରାଳି ଥିଲା। ସେ ସବୁବେଳେ ଗାଁ ଲୋକଙ୍କୁ ମିଛ କହି ହଇରାଣ କରେ। ଦିନେ ସେ ଗାଁର କିଛି ପିଲାଙ୍କୁ ହଇରାଣ କରିବା ପାଇଁ ବିଚାର କଲା। ସେ ଦୌଡ଼ି ଦୌଡ଼ି ଆସି ଗାଁ ପିଲାଙ୍କୁ କହିଲା, ଆମ ଗାଁ ଲକ୍ଷ୍ମୀ ମାଉସୀ ପୋଖରୀରେ ଗାଧୋଇବା ବେଳେ ହଠାତ୍ ତା ଗୋଡ଼ ଖସିଗଲା। ସେ ପାଣି ଭିତରେ ଚିତ୍କାର କରୁଛି। ତମେ ମାନେ ଶୀଘ୍ର ଯାଇ ତାକୁ ବଞ୍ଚାଅ। ବିଳମ୍ବ ନ କରି ଗାଁର କିଛି ପିଲା ଏବଂ ବୟସ୍କ ଲୋକ ପୋଖରୀ ମୁହାଁ ଧାଇଁଲେ। ଯାଇ ଦେଖନ୍ତି ତ ନଖୀ ମାଉସୀ ଗାଧୋଇ ସାରି ଘରକୁ ଫେରୁଛି। ଗାଁର ସବୁ ଲୋକ ଜାଣିପାରିଲେ ଯେ ରାଧୁଆ ମିଛ କହି ଆମକୁ ହଇରାଣ କରୁଛି। ଅନ୍ୟ ଏକ ଦିନର ଘଟଣା। ଛୁଆ ରାଧୁଆର ଜଙ୍ଗଲ ଭିତରୁ ଚିତ୍କାର ଶୁଭିବାକୁ ଲାଗିଲା, ବାଘ ଖାଇଗଲା, ମତେ ବଞ୍ଚାଅ, ମରିଗଲି। ଗାଁର ସମସ୍ତଙ୍କ କାନରେ ରାଧୁଆର ଚିତ୍କାର ଶୁଭୁଥାଏ। ହେଲେ ସମସ୍ତେ ଆଜି ତାର କଥାକୁ ଖାତିର ନ କରି ନିଜ ନିଜ କାମରେ ବ୍ୟସ୍ତ ରହିଲେ। ଦିନ ଗଡ଼ି ରାତି ହେଲା। ଜଙ୍ଗଲକୁ ଚରି ଯାଇଥିବା ସବୁ ଗାଁର ଗାଈ ବାଛୁରୀ ଗାଁକୁ ଫେରିଲେ। ହେଲେ ଫେରିଲାନି ରାଧୁଆ। ମିଛର କାଳ ଅନ୍ଧକାର ଭିତରେ ରାଧୁଆ ସବୁଦିନ ପାଇଁ ହଜିଗଲା।